ଶ୍ରୀମନ୍ଦିର କୂଅରେ ଗଡ଼ି ଗଳି ପଡ଼ିଲେ ଶ୍ରଦ୍ଧାଳୁ ପୁରୀ ଶ୍ରୀମନ୍ଦିର ଉତ୍ତରଦ୍ୱାର ଆନନ୍ଦ ବଜାର ପରିସରରେ ଥିବା ଏକ କୂଅରେ ପଡ଼ି ଜଣେ ଶ୍ରଦ୍ଧାଳୁ ଗୁରୁତର ହୋଇଛନ୍ତି ଶ୍ରୀମନ୍ଦିର ଅଗ୍ନିଶମ ବିଭାଗର ଦମକଳ ଗାଡ଼ି ଆମ୍ବୁଲାନ୍ସ ସିଂହଦ୍ୱାର ଥାନା ପୁଲିସ୍ ପହଞ୍ଚି ତାଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଛନ୍ତି ଶ୍ରଦ୍ଧାଳୁ ଜଣକ ହେଲେ ପଶ୍ଚିମବଙ୍ଗ ମଲ୍ଲିଗରା ଅନ୍ତର୍ଗତ ଶ୍ରୀରାମପୁର ରାଜା ରାମମୋହନ ସରଣୀର ଧ୍ରୁବ ଚକ୍ରବର୍ତ୍ତୀ ଆଶୁ ଚିକିତ୍ସା ପରେ ତାଙ୍କୁ ଛାଡ଼ି ଦିଆଯାଇଛି ପରେ ସିଂହଦ୍ୱାର ଥାନା ପୁଲିସ୍ ଧ୍ରୁବଙ୍କୁ ଭାରତ ସେବା କେନ୍ଦ୍ରରେ ଛାଡ଼ିଛି ତେବେ ଧ୍ରୁବ ପହରା ଜାଣିଥିବାରୁ ମୃତ୍ୟୁ ମୁଖରୁ ବତିଯାଇଥିବା ସେବାୟତ ଦେଖଣାହାରି ଭକ୍ତମାନେ ରହିଛନ୍ତି ପୁଲିସ୍ ସୂଚନା ମୁତାବକ ଧ୍ରୁବ ଆଜି ତାଙ୍କ ପତ୍ନୀଙ୍କୁ ନେଇ ପୁରୀ ଆସି ଭାରତ ସେବାଶ୍ରମରେ ରହିଥିଲେ ଆଜି ସନ୍ଧ୍ୟାରେ ସେ ଶ୍ରୀମନ୍ଦିର ଦର୍ଶନ ପାଇଁ ଆସିଥିଲେ ସନ୍ଧ୍ୟା ପ୍ରାୟ ସାତଟା ଚାଳିଶରେ ଉତ୍ତରଦ୍ୱାର ପଟ ଆନନ୍ଦ ବଜାର ଇସାଣେଶ୍ୱରୀ ମନ୍ଦିର ପାଖକୁ ଧ୍ରୁବଙ୍କ ପତ୍ନୀ ଯାଇଥିଲେ ତେବେ ଅନ୍ଧକାର ଯୋଗୁଁ ସେଠାରେ ଥିବା କୂଅରେ ଝୁଣ୍ଟି ପଡ଼ିଯାଇଥିଲେ କୂଅରୁ ଖସି ପଡ଼ୁଥିବା ବେଳେ ପତ୍ନୀଙ୍କୁ ରକ୍ଷା କରିବାକୁ ଯାଇ ଧ୍ରୁବ କୂଅ ଉପରକୁ ବଡ଼ି ଚଢ଼ିଯାଇଥିଲେ ମାତ୍ର ଅନ୍ଧାର ଥିବାରୁ କୂଅ ଭିତରକୁ ଖସି ପଡ଼ିଥିଲେ ଏହା ଦେଖି ପତ୍ନୀ ଚିତ୍କାର କରିବାରୁ ଲୋକମାନେ ସେଠାରେ ପହଞ୍ଚି ଦମକଳ କେନ୍ଦ୍ରକୁ ଖବର ଦେଇଥିଲେ ଖବର ପାଇ ଦମକଳ ଗାଡ଼ି ଆମ୍ବୁଲାନ୍ସ ସିଂହଦ୍ୱାର ଥାନା ଆଇଆଇସି ଶ୍ଵେତପଦ୍ମା ଦାସ ଅନ୍ୟମାନେ ପହଞ୍ଚି ଧ୍ରୁବଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ଚିକିତ୍ସା ପାଇଁ ପଠାଇଥିଲେ ତେବେ ଧ୍ରୁବ କୂଅ ମଧ୍ୟରେ ପ୍ରାୟ କୋଡ଼ିଏ ମିନିଟ୍ କାଳ ପହଁରି ରହିଥିବାରୁ ଉଦ୍ଧାରକାରୀ ଦଳ ପହଞ୍ଚି ତାଙ୍କୁ କୂଅରୁ ଉଦ୍ଧାର କରିଥିଲେ